ଆମେ ବି ପିଲା ଦେଖ ଓଡ଼ିଆ ମିଡ଼ିୟମରେ ଯେଉଁ ସବୁ ପିଲା ପଢ଼ୁଛନ୍ତି ନା ଆଦର୍ଶ ଏଣ୍ଟ୍ରାନ୍ସ ପାଇଛନ୍ତି, କ୍ଲିୟର କରିଛନ୍ତି, କ୍ଲାସ୍ 6 ରୁ 10 ଆମେ ପିଲାମାନଙ୍କୁ ଅନଲାଇନ୍ ଟ୍ୟୁସନ୍ କରୁ। ଆମ ଅନଲାଇନ୍ ଟ୍ୟୁସନ୍ ପଢ଼ିକି ମଧ୍ୟ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଆଉ କରନ୍ତି ମଧ୍ୟ। ତୁମେ ଆଦର୍ଶ ପାଇଲା ପରେ ମଧ୍ୟ ଆମ ପାଖରେ ଜଏନ୍ କରିପାରିବ, ପଢ଼ିପାରିବ। ଏମାନେ ସବୁ ଓଡ଼ିଆ ମିଡ଼ିୟମରୁ ଆସିକି ଇଂଲିଶ ମିଡ଼ିୟମରେ ଦେଖନ୍ତୁ 97% କି 95% କି 93% କି 90% ଏଟା ସବୁ ସ୍କୋର କରିଛନ୍ତି। କଟ୍ ଅଫ୍ ମାନେ ଆପଣଙ୍କୁ କ'ଣ କହିଲି, ତାମାନେ କଟ୍ ଅଫ୍ ହେଉଛି ଗୋଟେ ଲୋଏଷ୍ଟ ମାର୍କ, ଯେଉଁ ଲୋଏଷ୍ଟ ମାର୍କ ପର୍ଯ୍ୟନ୍ତ ପିଲା ସିଲେକ୍ସନ୍ ହେଇଛନ୍ତି ହେଲା, ସେଇଟାକୁ ଆମେ ସ୍ପେଶିଆଲି କଟ୍ ଅଫ୍ କହନ୍ତି। ହେଲା କି ନାହିଁ, ଆମେ ଅନଲାଇନ୍ କ୍ଲାସ୍ର ଅନଲାଇନ୍ ଲାଇଭ୍ କ୍ଲାସ୍ ହେବ, ହେଲା କି ନାହିଁ। ଓ ବି ଏକାଡେମୀ ଆପ୍ରେ ପ୍ଲେ ଷ୍ଟୋର୍ରେ ଓ ବି ଏକାଡେମୀ ଆପ୍ ଅଛି, ତୁମେ ଡାଉନଲୋଡ଼୍ କରିପାର। ଆଜ୍ ୱେଲ୍ ଆଜ୍ ସେଇ କ୍ଲାସ୍ରେ ଲାଇଭ୍ ସେକ୍ସନ୍ ଅଛି, ଇଂଲିଶ ଗ୍ରାମାର ବି ଅଛି, ହେଲା ଇଂଲିଶ ଗ୍ରାମାର ତୁମେ ପର୍ଚେଜ୍ ବି କରିପାର ସେ ଆପ୍ରୁ, ଠିକ୍ ଅଛି। ଯେଉଁଥିପାଇଁ ଗୋଟେ ଗୋଟେ ଥିବ ଇଂଲିଶ ଗ୍ରାମାର 2023 ହେଲା, ସେଇ କ୍ଲାସ୍ଟି ପର୍ଚେଜ୍ କରିପାରି ତୁମେ, ତା'ର ତା'ର ଇଏ କ୍ଲାସ୍ ବି ତୁମେ ଦେଖିପାର, ଠିକ୍ ଅଛି। ଆମର ତ ଇଂଲିଶ ଗ୍ରାମାର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ, ଠିକ୍ ଅଛି, ଓକେ। ଏଇଟା ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଲା ପରେ ଯେ ଏବେ ବି ପଢ଼ିବାକୁ ଚାହୁଁଛି ସେ ଏଇ ଯେଉଁ ଫାଙ୍କା ସମୟରେ ତା'ର, ତୁମେ ସେଠୁ ଇଂଲିଶ ବି ବେଶୀ କ୍ଲାସ୍ ଯେଉଁ ଅଛି ବେଶୀ, ତୁମର 2-3ଟା କ୍ଲାସ୍, 2-3ଟା କ୍ଲାସ୍ ନୁହଁ ତ, ମୁଁ ତୁମକୁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି, କେତେ କ୍ଲାସ୍ କରିବ ଦେଖନ୍ତୁ। ଆପଣଙ୍କୁ କହି ଦେଉଛି ଆମ ଓଭି ଏକାଡେମୀ ଆପ୍ଟା ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼୍ କରିପାରିବେ, ସର୍ଚ୍ଚ କଲେ ଓଭି ଏକାଡେମୀ ପଳେଇ ଆସିବ ହେଲା। ଆପ୍ଟି ଆପଣ ଇନଷ୍ଟଲ୍ କରିବେ, ଓଭି ଏକାଡେମୀ ଲେଖାହେଇଥିବ, ଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖନ୍ତୁ ଏଠି ହୋମ୍ ଆଉ ଲାଇଭ୍ ଆଉ ପେମେଣ୍ଟ ଅପସନ୍ ଅଛି, ତ ପ୍ରୋଫାଇଲ୍ ଅପସନ୍, ଏଇ 4ଟା ଅପସନ୍ ଥିବ। ତାଦ୍ୱାରା ଆପଣ କେମିତି ରେକର୍ଡିଂ କ୍ଲାସ୍ ଯାହା ସେ ଦେଖିପାରିବେ ନା, OBS ଉପରେ କ୍ଲିକ୍ କରିବେ, ଆଡ୍ ଉପରେ କ୍ଲିକ୍ କରିବେ, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ସ୍କ୍ରିନ୍ ଗୋଟେ ଆସିବ, କେଉଁ ଟାଇପ୍ର ନା ଏଇ ଟାଇପ୍ର ଆସିବ, କ୍ଲାସ୍ VI, କ୍ଲାସ୍ ଭି ସେକେଣ୍ଡ ଆଇ, କ୍ଲାସ୍ ଭି ଥାର୍ଡ ଆଇ। ଆପଣ ଏଇ ଯେଉଁ VI ଉପରେ କ୍ଲିକ୍ କରିବେ, ଆଡ୍ ଉପରେ କ୍ଲିକ୍ କଲେ ଗୋଟେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ, ତାଦ୍ୱାରା ଯେଉଁ ଇଂଲିଶ ଗ୍ରାମର 2023 ଆଡ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ସ୍କ୍ରିନ୍ ଆସିବ ହେଲା। ତା ଦେହରୁ ଯେଉଁ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାମର ବୁଝୁଛି, ଆଉ ବେସିକ୍ସ ଫର୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍, ଏଇ ଦୁଇଟା ଦେଖିବା ଆରମ୍ଭ କରିବେ, ବୁଝୁଛି କି ନାହିଁ। ଏଇ ଦୁଇଟା କମ୍ପ୍ଲିଟ୍ କରିଦିଅନ୍ତୁ, ଯେଉଁମାନେ ବି ଆଦର୍ଶରେ ପାଇବାର ପୁରା 100% ସିଓର ଅଛନ୍ତି ହେଲା କି ନାହିଁ, ମାର୍କ ଅଧିକା ଅଛି, ତ ଏଇ ଦୁଇଟା ବେସିକ୍ ଯଦି ଆପଣ କ୍ଲିୟର୍ କରିବେ, ତାପରେ ଆମେ 1.5 ମାସ ପରେ ପୁଣି ଷ୍ଟାର୍ଟ କରିବୁ, ଲାଇଭ୍ କ୍ଲାସ୍ ଚାଲିବ 1.5 ମାସ, ସେଥିରେ ମୁଁ ଆଉ ଟିକେ ଆପଣମାନଙ୍କୁ କ'ଣ କରିବି, ମୁଁ ପୁଣି ବେସିକ୍ ବେସିକ୍ ଜିନିଷ କହିବି, ତ ଆପଣଙ୍କର ରିଭିଜନ୍ ଭଳିଆ ହେଇଯିବ ହେଲା କି ନାହିଁ। ତ ଆପଣଙ୍କର ଏ ଯେଉଁ ସମୟରେ ବି ୟୁଟିଲାଇଜ୍ ଲାଗିଯିବ ମାନେ ପଢ଼ାଟା ଟାଇମ୍ଟା, ଆଉ ସେ ସମୟରେ ଯେଉଁ ସେ ଯେଉଁ 1.5 ମାସ ପୁଣି ମୁଁ କହିବି ପୁରା ଲାଇଭ୍ କରିବି, ଯାହା ବି ଡାଉଟ୍ ଥିବ ମୋ ସହିତ ଆପଣ ଡିସ୍କସ୍ କରିପାରିବେ, ପଚାରି ପାରିବେ, ତାହେଲେ ସେଥିରେ ପୁରା ରିଭିଜନ୍ ହେଇଯିବ। ତ ୱାନ୍ସ ଇଂଲିଶରେ ଷ୍ଟ୍ରଙ୍ଗ ହେଲା ପରେ ତାପରେ ପୁରା ଫ୍ଲୋ ଚାଲିବ ହେଲା କି ନାହିଁ। ଓଡ଼ିଆ ମିଡ଼ିୟମରେ ଯେମିତି ତୁମେ ଭଲ ପରଫର୍ମାନ୍ସ କରୁଛ, ଯେଉଁ 90% ସ୍କୋର କରୁଛ, ତ ଇଂଲିଶ ମିଡ଼ିୟମରେ ମଧ୍ୟ ସେମ୍ କଣ୍ଟିନ୍ୟୁ ଚାଲିବ ହେଲା କି ନାହିଁ, ପରଫର୍ମାନ୍ସ ଇମ୍ପ୍ରୁଭ୍ ହେଇ ହେଇ ଚାଲିବ, କିଛି ବି କମିବନି। ଯାହାକୁ ଡର ଲାଗୁଛି ଓଡ଼ିଆ ମିଡ଼ିୟମ ପିଲା ଡରୁଛ, ଏଇ ଦୁଇଟା କମ୍ପ୍ଲିଟ୍ କରିଦିଅ, ମୋର ଏଇ ଯେଉଁ ପିଲାମାନେ ଦେଖୁଛ ହେଲା, ଏଇ ପିଲାମାନଙ୍କର ସଫଳତାର ରାଜ ହେଉଛି ତାଙ୍କୁ ସବୁ ସେମ୍ ଜିନିଷ ପଢ଼େଇ ପଢ଼େଇ ଆସିଛି ହେଲା କି ନାହିଁ। ତାର ରେକର୍ଡିଂ କ୍ଲାସ୍ ଏଇଠି ସବୁ ଅଛି ହେଲା କି ନାହିଁ, ପ୍ରଥମେ ଏଇଠି କ୍ଲିକ୍ କରିବ, ତାପରେ ଏଇଠି କ୍ଲିକ୍ କରିବ ଆରି ଉପରେ, ତାପରେ ଆରି ଉପରେ କ୍ଲିକ୍ କରିବ, ତାପରେ ଏଇ ଯେଉଁ 2ଟା କ୍ଲାସ୍ ସବୁ ପଢ଼ିବାକୁ ପଡ଼ିବ ହେଲା କି ନାହିଁ। ରେକର୍ଡିଂ ଦେଖିଦିଅ, ଏଇ ଯେଉଁ ଯେତିକି ସମୟ ବର୍ତ୍ତମାନ ଫାଙ୍କା ଅଛି ହେଲା, ନିଶ୍ଚିନ୍ତ ବହୁତ ସମୟ ଫାଙ୍କା ମିଳୁଥିବ, ଆଉ ଓଡ଼ିଆ ମିଡ଼ିୟମର ପିଲାଙ୍କୁ ପଢ଼େଇଛି ମୁଁ, ମାନେ ସିଏ ବି ସେଇ ସେମ୍ ଷ୍ଟାଣ୍ଡାର୍ଡ଼ ଥିଲେ ତାଙ୍କୁ ପଢ଼େଇଛି, ତ ତୁମେ ବି ବୁଝିପାରିବ ହେଲା। ଯାହା ନ ବୁଝିପାରୁଥିବ ନୋଟ୍ସ କରି ରଖିଥିବ, ଲାଇଭ୍ କ୍ଲାସ୍ ଟେଷ୍ଟ ଷ୍ଟାର୍ଟ ହେବ ସେତେବେଳେ ମୁଁ ତୁମକୁ ଲାଇଭ୍ ପଢ଼େଇଲେ ତୁମେ ଆରାମସେ ବୁଝିପାରିବ, ଠିକ୍ ଅଛି। ଏଇଟା ତୁମକୁ ପର୍ଚେଜ୍ କରିବାକୁ ପଡ଼ିବ ହେଲା, ଫି ଥିଲେ ଆପଣଙ୍କ ତା'ର 5.95 ଫିସ୍ ଏଇଟା ହେଲା। ଆରି ଉପରେ କ୍ଲିକ୍ କଲେ ଆପଣଙ୍କୁ ପର୍ଚେଜ୍ ମାଗିବ, ତ ଆପଣଙ୍କୁ ପର୍ଚେଜ୍ 5.95 କରିବାକୁ ପଡ଼ିବ ହେଲା, ସେଠି ପେମେଣ୍ଟ ଆପ୍ରେ କରିଦେବେ, ନୋ ପ୍ରୋବ୍ଲେମ୍। ଯଦି କରିବେ ପଢ଼ିବାକୁ ଇଣ୍ଟରେଷ୍ଟ କର ଭାଇ, ବା ବିନା ଗତି ନାହିଁ, ଠିକ୍ ଅଛି।